ନମସ୍କାର ସାଙ୍ଗମାନେ, ସକାଳୁ ଉଠି ଚକୁଳି ପିଠା, ଆଳୁଦମ, ପନିର ଚିଲି କଲି ବ୍ରେକଫାଷ୍ଟରେ। ଆମେ ଶ୍ରାବଣ ମାସ ତ ନନଭେଜ୍ ଖାଉନା। ଛୁଆ ସ୍କୁଲ ଯିବା ପୂର୍ବରୁ କହିଲେ, ମମି ଚିକେନ୍ ଆମ ଲାଗି କରିଥିବ। ଚିକେନ୍ ତାଙ୍କ ଲାଗି ଆସିଲା। ତେଲ ପକାଇ ଚିକେନ୍କୁ ପିଆଜ, ରସୁଣ, ମସଲା, ଅଦା ଦେଇ କଷିଦେଲି। କଷିକି ତ ଚିକେନ୍ ପାଣି ମରିଲା ଯାଏଁ କଷିଲି। ଚିକେନ୍କୁ ଭଲ ଭାବରେ କଷିଲେ ଆଇଁଷିଣା ସ୍ମେଲ୍ଟା ଆସେନି। ଚିକେନ୍ରେ ଲଙ୍କାଗୁଣ୍ଡ ପକାଇଲି, ହଳଦୀ ପକାଇଲି, ଲୁଣ ପକାଇ ଭଲ ଭାବରେ ତାକୁ କଷିଲି କଷିଲି। ଝିଅକୁ ଚିକେନ୍ ଭଲ ଲାଗେ, ପୁଅକୁ ମାଛ ଭଲ ଲାଗେ। କହିଲା, ମାମା ମୋ ନାଗି ଚିକେନ୍ କରିବା ଆଜି। ଆଉ ମାଛ ତ ଏ ସପ୍ତାହରେ ଆସିଥିଲା, ମୁଁ ସେଥିପାଇଁ ଆଜି କହିଲି ଚିକେନ୍ ହଉ କରିଦେବା। ଛୁଆଙ୍କ ଖୁସିରେ ତ ଆମେ ଖୁସି। ଛୁଆଙ୍କ ଲାଗି ଚିକେନ୍ ରାନ୍ଧିଲେ ବାହାର ରେଡ଼ିମେଡ଼୍ ମସଲା ମୁଁ ପକାଏନି, ଘର ହୋମମେଡ଼୍ ମସଲା ଗୁଣ୍ଡ ପକାଏ। ଚିକେନ୍ କଷି ହେଇସାରିଲା ପରେ ଦେଖ କେଡ଼େ ସୁନ୍ଦର କଲର୍ ଆସୁଛି। ଭଲରେ କଷିବ କଷିବ, ମସଲା ଯେମିତି ମିଶିଯିବ। ଛୁଆଙ୍କର ଆସିବା ଟାଇମ୍ ହେଇଗଲାଣି। ମୁଁ ଚିକେନରେ ପାଣି ଟିକେ ଦେଇକି ତାକୁ ସିଝେଇବା ପାଇଁ ରଖିଦେଲି ଯାଇକି। ଚର୍ବିବାଲା ଚିକେନ୍ ଥିଲା ବୋଲି କେତେ ତେଲ ବାହାରିଲାଣି। ଛୁଆଙ୍କର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଆଣିବାକୁ। ହେଇ ତାଙ୍କ ବସ୍ ଆସି ପହଞ୍ଚିଲା, 2 ଜଣ ଆସିଲେଣି ସ୍କୁଲରୁ। ପୁଅ ସ୍କୁଲରୁ ଆସିଲେ ବହୁତ ହାଲିଆ ହେଇକି ଆସେ, ବସ୍ର ଅଧା ଟାଇମ୍ ଶୋଇ ଶୋଇକି ଆସିବ। ସବୁଦିନ ଦୌଡ଼ିକି ଆସେ। କେଉଁ ଦିଦି ଦେଖାହେଲାଣି, ତାଙ୍କ ସହିତ ସେ କଥା ହେଲେଣି। ଘରକୁ ଆସିଲୁ, ଚିକେନକୁ ସିମ୍ରେ ବସାଇ ଦେଇଥିଲି। ଆସିଲା ବେଳେ ଚିକେନ୍ ହେଇଯାଇଥିଲା ଭଲ ଭାବରେ ସିଝିକି କେଡ଼େ ସୁନ୍ଦର କଲର୍ ବାହାରିଛି। ଝିଅ ଦେଖିକି ପୁରା ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ନେଇକି ଚିକେନ୍ କଷା ନେଇକି ଝିଅ ଆଗେ ଚାଖିଦେଲା। କହିଲା, ମମି ବହୁତ ଟେଷ୍ଟ ହେଇଛି। ତାପରେ କହିଲା, ମମି ମୁଁ ଗାଧେଇକି ଆସୁଛି, ତୁମେ ଭାତ ଚିକେନ୍ ବାଢ଼ି ଦିଅ, ମୁଁ ଏଠି ବାଢ଼ି ଦେଉଛି। ପୁଅର ତାର ମିଶିକିନା ଭାତ ଚିକେନ୍ କଷା ଖାଇଲେ। ମୋ ଭଏସ୍ଟା ଆଜି କେମିତି ଶୁଭୁଛି, ଥଣ୍ଡା ପ୍ରବଳ ହେଇଯାଇଛି, ଏଥିପାଇଁ ମୋ ଭଏସ୍ ଅଲଗା ଅଲଗା ଟାଇପ୍ର ଶୁଭୁଛି। ଚିକେନ୍ଟା କେଡ଼େ ସୁନ୍ଦର ସିଝି ଯାଇଛି। ଝିଅ ଖୁସି, ପୁଅ ଖୁସି ହେଇକି ଚିକେନ୍ ନେଇ ଲେଗ୍ ପିସ୍ଟା ଆଗେ ଖାଇଲା। କହିଲା, ମମି ବହୁତ ଟେଷ୍ଟ ହେଇଛି।